ସମସ୍ତେ ବୋଲନ୍ତି ପଟେ ମାଳତୀ ନନ୍ଦନ ଭକ୍ତିରେ ଡାକିଲେ ତୁମେ ଦିଅ ଦର୍ଶନ ମଙ୍ଗଳ ମୂରତି ରୂପେ ପୂଜା ପାଉଅଛ ବିଘ୍ନ ବିନାଶନ କରି ଜଗତ ପାଉଛ ତ ଚାଲନ୍ତୁ ବନ୍ଧୁଗଣ ସେଇ ପବନ ପୁତ୍ର ମାଳତୀ ନନ୍ଦନ ଜୟବୀର ହନୁମାନଙ୍କର ଗୋଟେ ସୁନ୍ଦର ଭଜନ ଶୁଣିବା ଏ ସୁନ୍ଦର ମନଛୁଆ ଭଜନଟିକୁ ନେଇ ଆସନ୍ତି ଆମ ସମସ୍ତଙ୍କର ଅତି ପରିଚିତ ସୁନାମଧନ୍ୟ କଣ୍ଠଶିଳ୍ପୀ ଆଭା ସତରୂପା। ନମସ୍କାର, ମୁଁ ହେଲି କଣ୍ଠଶିଳ୍ପୀ ଆଭା ସତରୂପା। ଆଜି ସ୍ପନ୍ଦନ କ୍ରିଏସନ ବ୍ୟାନରରେ ଏକ ସୁନ୍ଦର ହନୁମାନ ଭଜନ ପରିବେଷଣ କରିବାର ସୁଯୋଗ ପାଇଅଛି। ଏହା ରେକର୍ଡିଂ ହେଇଛି ଓମ୍ ସାଇ ଡିଜିଟାଲ ଷ୍ଟୁଡିଓରେ ଏବଂ ଲିରିକ୍ସ ଆଉ ମ୍ୟୁଜିକ୍ ଦେଇଛନ୍ତି ତାପସ ପାଣିଗ୍ରାହୀ ସାର। ଜୟ ଶ୍ରୀ ରାମ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ତଥା ଗୀତିକା ତାପସ ପାଣିଗ୍ରାହୀ। ଆଜି ଷ୍ଟୁଡିଓ ଓମ୍ ସାଇ ଡିଜିଟାଲରେ ଗୋଟିଏ ଭକ୍ତିପୂର୍ଣ୍ଣ ହନୁମାନ ଭଜନ ରେକର୍ଡିଂ କଲୁ, ଯେଉଁଥିରେ କଣ୍ଠଦାନ କରିଛନ୍ତି ଆଭା ସତରୂପା। ଏବଂ ଏହି ଗୀତଟିକୁ ଆରେଞ୍ଜମେଣ୍ଟସରେ ପ୍ରୋଗ୍ରାମିଂ କରିଛନ୍ତି ହିମାଂଶୁ ଅଭିଷେକ। ଆଶା କରୁଛି ଆପଣମାନଙ୍କୁ ଏହି ଭଜନଟି ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା ଏବଂ ମନ ଭରି ଉପଭୋଗ କରିବା। जय अंजनेय जय हनुमान जय जय रामदूत केसरी नंदन जय जय प्रभु
ରଖିଲ ଲକ୍ଷ୍ମଣ ପ୍ରାଣ ହେ ଦୁଃଖ ଭଞ୍ଜନ ଭକ୍ତି